ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କଖାରୁ ଶାଗ ଖରଡ଼ା ବନେଇବି। କଖାରୁ ଶାଗ ଖରଡ଼ା କେମିତି ବନାଉଛି ଆଉ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଖଣ୍ଡେ କଖାରୁ ନେଇଛି, 2ଟା ଆଳୁ ନେଇଛି, 2ଟା ବାଇଗଣ, କିଛି ସାରୁ, ଗୋଟେ କପ୍ ମୁଗ ଡାଲି, 2ଟା ଟମାଟୋ, କିଛି ସୋରିଷ ତେଲ। ମୁଁ 3-4 ଚାମଚ ଚାଉଳ ଗୁଣ୍ଡ ନେଇଛି, ଗୋଟେ ବୁଦା ରସୁଣକୁ ଛେଚିକି ନେଇଛି, 3ଟା ଶୁଖିଲା ଲଙ୍କା, କିଛି ସୋରିଷ, ଗୋଟେ ପିଆଜକୁ ମୁଁ ଏଇଭଳି ଛୋଟ ଛୋଟ କରିକି କାଟି ଦେଇଛି, ଲୁଣ ଆଉ ହଳଦୀ। ଆଉ ମୁଁ ଏଠି କିଛି କଖାରୁ ଶାଗ ନେଇଛି। ଏବେ ମୁଁ କଖାରୁ ଶାଗକୁ ଭଲ ଭାବରେ ବାଛିଦେବି। ଏଠି ମୁଁ ଏଇଭଳି କଖାରୁ ପତ୍ରକୁ ବାଛି ଦେଉଛି। ଦେଖନ୍ତୁ, ଏଇଭଳି ସବୁ କଖାରୁ ପତ୍ରକୁ ବାଛିକି ମୁଁ ତା'ର ଶିରାକୁ ବାହାର କରିଦେଉଛି। ଏଇଭଳି ସବୁ ଶିରାକୁ ବାହାର କରିଦେବେ। ଏଇଭଳି ଆପଣମାନଙ୍କୁ 2-3ଟା ପତ୍ର ବାଛିକି ଦେଖାଇ ଦେଉଛି। ଏଇଭଳି ଶିରା ଛଡ଼େଇକିରି ଶାଗକୁ ବାଛିଦେବେ। ଶାଗରୁ ଶିରାକୁ ଅଲଗା କରିଦେଇଛି। ମୁଁ ଏବେ ୟାକୁ ଭଲ ଭାବରେ ଧୋଇକିରି ସରୁ ସରୁ କରିକି କାଟିଦେବି। ଦେଖନ୍ତୁ, ମୁଁ ସବୁ ଶାଗକୁ ସରୁ ସରୁ କରିକି କାଟି ଦେଇଛି। ଏବେ ମୁଁ ମୁଗ ଡାଲିକି ଭାଜିବି। ଗୋଟେ କଡ଼େଇ ବସେଇ ଦେଇଛି। ଏବେ ମୁଁ ଏଥିରେ ମୁଗ ଡାଲିକି ପକେଇକି ଭାଜି ଦେଉଛି। ଏବେ ଦେଖନ୍ତୁ, ଡାଲି ପୁରା ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ମୁଁ ଏଥିରେ 1 ଲିଟର ପାଣି ଦେଇଦେଉଛି। ଏବେ ମୁଁ ଭାଜିକି ରଖିଥିବା ଡାଲିକି ଧୋଇକି ଏଥିରେ ପକାଇ ଦେଉଛି। ଏବେ ମୁଁ ସବୁ ପରିବାକୁ ଛୋଟ ଛୋଟ କରିକି କାଟିଦେବି। ଦେଖନ୍ତୁ, ମୁଁ ଏବେ ସବୁ ପରିବାକୁ ଛୋଟ ଛୋଟ କରିକି କାଟି ଦେଇଛି। ଡାଲି ଆମର ଫୁଟି ଆସିଲାଣି। ମୁଁ ଏଥିରେ ପରିବାକୁ ପକାଇ ଦେଉଛି। ମୁଁ ଏଥିରେ ସବୁ ପରିବାକୁ ପକାଇ ଦେଉଛି। ଏବେ ମୁଁ ଏଥିରେ ଚାଉଳ ଗୁଣ୍ଡକୁ ପକାଇ ଦେଉଛି। ହଳଦୀ ପକାଇ ଦେଉଛି। ଆଉ ପରିବା ଅଧା ସିଝି ଯାଇଛି। ମୁଁ ଏବେ ଏଥିରେ କାଟିକି ରଖିଥିବା ଶାଗକୁ ପକାଇକି କିଛି ସମୟ ସିଝେଇ ଦେବି। ଏଥିରେ ଶାଗକୁ ପକାଇକି ଆକୁ 15 ମିନିଟ୍ ପାଇଁ କଭର କରିକି ସିଝେଇ ଦେଉଛି। ଦେଖନ୍ତୁ, ଶାଗ ଆଉ ଡାଲି ପରିବା ସବୁ ପୁରା ଭଲ ଭାବରେ ସିଝି ଯାଇଛି। କେତେ ବଢ଼ିଆ କଲର୍ ହେଇଯାଇଛି ଆଉ ବହୁତ ଗାଢ଼ା ବି ହେଇଛି। ଆମେ ଏବେ ଆକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ମୁଁ ଏଥିରେ ତେଲ ପକାଇ ଦେଉଛି। ସୋରିଷ ତେଲରେ ଶାଗକୁ ଛୁଙ୍କ ଦେଲେ ବହୁତ ଟେଷ୍ଟ ଲାଗିବ। ତେଲ ଗରମ ହୋଇସାରିଲାଣି, ମୁଁ ଏଥିରେ ଲଙ୍କାକୁ ପକାଇ ଦେଉଛି। ଏବେ ମୁଁ ସୋରିଷ ପକାଇ ଦେଉଛି। ଏବେ ମୁଁ ଏଥିରେ ପିଆଜ ପକାଇ ଦେଉଛି। ଏବେ ମୁଁ ଏଥିରେ ଛେଚିକି ରଖିଥିବା ରସୁଣକୁ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଆଉ ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଶାଗ ପକାଇଦେବି। ଏବେ ଶାଗ ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ମୁଁ ଆକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଏବେ ଦେଖନ୍ତୁ, କଖାରୁ ଶାଗ ଖରଡ଼ା ପୁରାପୁରି ମୁଁ ରେଡ଼ି କରିଦେଇଛି। ଆପଣମାନେ ଏଇଭଳି ମୋ ଭିଡ଼ିଓକୁ ଘରେ ଦେଖିକି ବନେଇକି ଟେଷ୍ଟ କରିବେ। କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।